ଆଜି ହେଉଛି ପବିତ୍ର ଜାଗର। ଏ ଜାଗରରେ ପ୍ରତି ଶୈବପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ ଏବଂ ଓଡ଼ିଶାର ଏବଂ ସାରା ଭାରତରେ ଯେଉଁ ଶୈବପୀଠ ଅଛି କୋଣ ଅନୁକୋଣରେ ଲୋକମାନେ ଆଜି ସକାଳୁ ଆସିଥାନ୍ତି ଏବଂ ଶ୍ରଦ୍ଧାଳୁମାନେ ଠାକୁରଙ୍କର ଦର୍ଶନ କରିଥାନ୍ତି ଏବଂ ମଧ୍ୟ ଓଷା କରିଥାନ୍ତି ଏବଂ ରାତିରେ ମଧ୍ୟ ମହାଦୀପ ଉଠେ। ଏଇ ଦିନଟାକୁ ଭକ୍ତମାନେ ଚାହିଁ ରହିଥାନ୍ତି। ଆମେ ଆସି ପହଞ୍ଚିଲୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲେ ସୋମନାଥ ମନ୍ଦିରରେ ପ୍ରତିଷ୍ଠ ମହାଦେବ ଅଛନ୍ତି ଏଠି ଏବଂ ଲୋକମାନେ ମାନସିକ ମଧ୍ୟ କରିଥାନ୍ତି। ଏହି ଦିନକୁ ଅପେକ୍ଷା କରିଥାନ୍ତି କେବେ ଠାକୁରଙ୍କର ଦର୍ଶନ ମିଳିବ ଏବଂ ଆମ କତିରେ ଶ୍ରଦ୍ଧାଳୁ ଅଛନ୍ତି ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ଠାକୁରଙ୍କ ଦର୍ଶନ କଲେ ଏହା କ'ଣ କହିବେ? ଆଜ୍ଞା, ମହାଶିବରାତ୍ରି ଆଜି ଜାଗର, ଆଜି ଏହି ଦିନରେ ଆମେ ଆଜି ଜାଗର ମହାଶିବରାତ୍ରି ଆମେ ଏଇ ଦିନ ଆମେ ଠାକୁରଙ୍କୁ ଆସୁ ଦର୍ଶନ କରୁ। ବହୁତ ସୋମନାଥ ଆମର ପ୍ରତ୍ୟେକ ଦେବତା ହେଲା, ମା ପାର୍ବତୀଙ୍କୁ ବି ପ୍ରତ୍ୟେକ ଦେବତା, ତାଙ୍କୁ ଯେଉଁ ଯାହା ବି ମାଗିଲେ ମନସ୍କାମନା ପୂରଣ ହୁଏ। ଆମେ ଏଥିପାଇଁ ମାନେ ଖୁସି ଏତିକି ଆପଣ ଦେଖୁଥିଲେ ବେଶ ମଧ୍ୟ ଖୁସି ଅଛନ୍ତି କାରଣ ଯେଉଁ ସୋମନାଥ ଠାକୁର ଅଛନ୍ତି ପ୍ରତ୍ୟେକ ଠାକୁର ଆଉ ଜଣେ ଆମ କତିରେ ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି। ସାର୍ କ'ଣ କହିବେ, ଆଜି ହେଉଛି ଶିବରାତ୍ରି ଏବଂ ଜାଗର ପବିତ୍ର ଜାଗର, ଆପଣ ଠାକୁରଙ୍କ ଦର୍ଶନ କଲେ କ'ଣ କହିବେ? ଓଁ ନମଃ ଶିବାୟ। ପବିତ୍ର ଶିବଙ୍କର ଉତ୍ସବ ଜାଗର ଅମାବାସ୍ୟା ଏବଂ ବହୁ ଶ୍ରଦ୍ଧାଳୁ ଆଜି ସକାଳୁ ବରପଡ଼ାର ଶ୍ରୀ ସିଦ୍ଧ ସୋମନାଥ ମହାଦେବଙ୍କ ମନ୍ଦିରରେ ପହଞ୍ଚି ଠାକୁରଙ୍କୁ ଭକ୍ତି ନିବେଦନ କରୁଛନ୍ତି ଏବଂ ମୁଁ ମଧ୍ୟ ସକାଳୁ ଆସି ଏଠି ଜଳାଭିଷେକରେ ସାମିଲ ହୋଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲି। ଏଠି ଏକ ବିଶେଷତ୍ଵ ହେଉଛି ଯେ ମହାଦୀପ ତ ଡେରି ରାତିରେ ଉଠେ, କିନ୍ତୁ ମହାଦୀପ ପୂର୍ବରୁ ଉଠିବା ପୂର୍ବରୁ ଆମର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ନିକଟସ୍ଥ ଏକ କେତକୀ ବଣକୁ ଯାଆନ୍ତି, ଯେଉଁଠି କିଛି ନଥିଲେ ମଧ୍ୟ ଗୋଟାଏ କେତକୀ ଫୁଲ ଫୁଟିଥାଏ ଏବଂ ସେ କେତକୀ ଫୁଲ ଆସିଲା ପରେ ହିଁ ମହାଦୀପ ଉଠେ ଏବଂ ଆଜି ମଧ୍ୟ ଆମେ ଆଶା କରୁଛୁ ସେ କେତକୀ ଫୁଲ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମିଳିବ ଏବଂ ମହାଦୀପ ମହାସମାରୋହରେ ଉଠିବ ଠାକୁରଙ୍କର ରାତି 10:00 ପରେ। ଆପଣ ଦେଖୁଥିବେ ଆମେ ଆଲୋଚନା କରୁଥିଲୁ ଯେଉଁ ବାବା ସୋମନାଥଙ୍କର ବିଶେଷତ୍ୱ ଅଛି, ଯେଉଁ କେତକୀ ଫୁଲ ମଧ୍ୟ ଫୁଟିବ, କେତକୀ ଫୁଲ ଫୁଟିଲା ପରେ ମହାଦୀପ ଉଠିବ। ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ପୁରା କୋଣ ଅନୁକୋଣ ଆସିଛନ୍ତି, ଭକ୍ତମାନଙ୍କର ଭିଡ଼ ମଧ୍ୟ ଅଛି। ଆମେ ଆଉ ଜଣଙ୍କ ଭକ୍ତ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ହେଉଛି ମହାଶିବରାତ୍ରି, ଆପଣ ଠାକୁର ଦର୍ଶନ କଲେ କ'ଣ କହିବେ? ଆଜ୍ଞା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମହାପ୍ରଭୁ ସିଦ୍ଧ ସୋମନାଥ ଗୁରୁଙ୍କୁ କୋଟି କୋଟି ପ୍ରଣାମ। ଏଥିରେ ସବୁ ବର୍ଷ ଭଳି ଏ ବର୍ଷ ବି ଜାଗର ଅନୁଷ୍ଠିତ ହେଉଛି, ଏଇଟା ପ୍ରତ୍ୟେକ ବର୍ଷ ହୁଏ ସେଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ଏଠି ଇଏ ଯେଉଁ ଠାକୁର ଆମର ସୋମନାଥ ମହାଦେବ, ଇଏ ଆମ ଆରାଧ୍ୟ ଦେବତା, ଇଏ ଗୋଟିଏ ଠାକୁର ଏ ଅଞ୍ଚଳ ଭିତରେ ଯିଏକି ଦୋଳରେ 22 ଖଣ୍ଡ ମୌଜାରେ ଭୋଗ ଖାଆନ୍ତି, ଏମିତି କୌଣସି ଠାକୁର ନାହାନ୍ତି ଯେ 22 ଖଣ୍ଡ ମୌଜା ଉଦାନି ଭୋଗ କରିବାକୁ, ଇଏ କେବଳ ଏଇ ଗୋଟିଏ ଠାକୁର 22 ଖଣ୍ଡ ମୌଜାରେ ଭୋଗ ଖାଆନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଇଏ ଯେତେ ମେଳଣ ହୁଏ ଦୋଳରେ, ଇଏ ବସିଲେ ମେଳଣ ହେବ, ଇଏ ଉଠିଲେ ମେଳଣ ଭାଙ୍ଗିବ, ଏ ଠାକୁରଙ୍କର ବିଶେଷତ୍ୱ ହେଉଛି ଏହା। ତେଣୁ ଏଠି ବହୁତ ଲୋକଙ୍କର ବହୁତ ବିଶ୍ୱାସ ସୋମନାଥଙ୍କୁ, ଯିଏ ଯାହା ଯାତ୍ରେ ପ୍ରଭୁ ତାକୁ ଅକୁଣ୍ଠ ଚିତ୍ତରେ ଦାନ କରିଥାନ୍ତି। ଠାକୁରଙ୍କର ମହାଦୀପ ରାତି 3:00 ଯେପର୍ଯ୍ୟନ୍ତ କେତେ ଫୁଲ ନ ଫୁଟିବ, କେତେ ଫୁଲ ଫୁଟିସାରିଲା ପରେ କନ୍ୟାମାନେ ଯିବେ, ଯେଉଁ ସେବାୟତମାନେ ଯାଇକି ସେ କେତେ ଫୁଲ ଖୋଜିବେ, ଖୋଜିସାରିଲା ପରେ ସେ କେତେ ଫୁଲ ଆଣିବେ, ନିଶ୍ଚିତ ଫୁଟିବ, ନିଶ୍ଚିତ ଫୁଟିବ, ତାକୁ ଆଣିସାରିଲା ପରେ ତାପରେ ମହାଦୀପ ଉଠିବ। ସେ ସବୁ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ମହାଦୀପ ଉଠିବ। ଓଁ ନମଃ ଶିବାୟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାଗର ଯାତ୍ରା ଏଠି ସୋମନାଥଙ୍କ ପାଖରେ ଅନୁଷ୍ଠିତ ହେଉଛି। ଇଏ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଏଠି ବହୁତ ଶ୍ରଦ୍ଧାଳୁ ଆସନ୍ତି ଏବଂ ମହାଦୀପ ଏଠି ଏହାର ବିଶେଷତ୍ୱ ହେଉଛି ମହାଦୀପ ଉଠିବ ରାତି 4:00 ପରେ। ମହାଦୀପ ଉଠିବା ପୂର୍ବରୁ ସେବାୟତମାନେ ଘଣ୍ଟ ଘଣ୍ଟା ବାଡ଼େଇ କେତକୀ ବଣକୁ ଯିବେ, ତନ୍ନ ତନ୍ନ କରି ଖୋଜିଲା ପରେ ଯେକୌଣସି ପ୍ରକାର ଗୋଟିଏ ଫୁଲ ନିଶ୍ଚିତ ଭାବରେ ଫୁଟିଥିବ ଏବଂ ସେହି ଫୁଲ ଆସିକରି ମହାଦେବଙ୍କ ଦେହରେ ଲାଗି ହେଲା ପରେ ଯାଇକିରି ମହାଦୀପ ଉଠିବ ଏବଂ ବହୁତ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମହାଦୀପ ଦେଖିକରି ନିଜକୁ ଧନ୍ୟ ମନେ କରିବେ।
ଆପଣ ଦେଖିପାରୁଥିବେ ଆମ ଆଲୋଚନା କରିଥିଲେ ଯେଉଁ ବିଶେଷତ୍ୱ ଅଛି ଠାକୁରଙ୍କର ସୋମନାଥଙ୍କର, ଯେଉଁ କେତକୀ ଫୁଲ ଫୁଟିଲେ ହିଁ ମହାଦୀପ ଉଠିବ, ମହାଦୀପ ପରେ ଠାକୁର ମହାଦୀପ ଉଠିଲା ପରେ ଭକ୍ତମାନଙ୍କର ଯେଉଁ ରହିଛି ଯେଉଁ ଭାଗବାଗ ରହିଛି ତାକୁ ମଧ୍ୟ ଭଗବାନ ଦର୍ଶନ ଦିଅନ୍ତି ମହାଦୀପରେ। ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ସୋମନାଥ ମନ୍ଦିର ପ୍ରତ୍ୟକ୍ଷ ଠାକୁର, ଯାହାକି ଶ୍ରଦ୍ଧାଳୁମାନେ କହିଥିଲେ ଏବଂ କୋଣ ଅନୁକୋଣରୁ ମଧ୍ୟ ଏଠିକି ଆସିଛନ୍ତି, ହଜାର ହଜାର ଲୋକଙ୍କର ମଧ୍ୟ ଶ୍ରଦ୍ଧାଙ୍କର ଏଠି ଭିଡ଼ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତ କହିଲୁ ଅଶିଷ ସାମଲ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।